ମୁଁ ତ ସର୍ବପ୍ରଥମେ ଧନ୍ୟବାଦ ଦେବି ଆମର 4.5 କୋଟି ଓଡ଼ିଶାବାସୀଙ୍କର ଜନମାନସର ନେତା ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଏବଂ ଭିକେ ପାଣ୍ଡିଆନ ସାର୍ ଆଉ ବବି ଭାଇ ଆଉ ଆମ କେଉଁଝରର ସାର୍ ବଦ୍ରିନାରାୟଣ ପାତ୍ର ଏମାନଙ୍କ ପାଖରେ ମୁଁ କୃତଜ୍ଞତା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଉପରେ ଆସ୍ଥା ପ୍ରକଟ କରି ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କର ଦୁଃଖ ବୁଝିପାରିବି ବୋଲି ମୋ ଉପରେ ଆସ୍ଥା ପ୍ରକଟ କରି ମୋତେ ଟିକେଟ୍ ଦେଇଛନ୍ତି। ମୁଁ ନିଶ୍ଚିତ ରୂପେ ଆମ ବିଜୁ ଜନତା ଦଳର ଯେତେ ଗୁଡ଼ାଏ ଯୋଜନାମାନ ସବୁ ଅଛି, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେତେ ସବୁ ଯୋଜନା, ତାହା ଲୋକମାନେ ପାଇପାରୁଛନ୍ତି କି ନାହିଁ ସେଥିପ୍ରତି ଦୃଷ୍ଟି ଦେବି। ନା, ନିଶ୍ଚିତ ତାକୁ ସଜାଡ଼ିବା ପାଇଁ ମୁଁ ଚେଷ୍ଟା କରିବି। କେହି ଏଠି ଯେମିତି ଅସନ୍ତୁଷ୍ଟ ନ ରୁହନ୍ତି, କାରଣ ଏତେ ଗୁଡ଼ାଏ ଯୋଜନା ଥିବା ସତ୍ତ୍ୱେ ଯଦି ଆମର ଲୋକମାନେ ଅସନ୍ତୁଷ୍ଟ ରୁହନ୍ତି, ଏ ଆଦୌ ଠିକ୍ ନୁହଁ। ମୁଁ ସମସ୍ତଙ୍କ ପାଖରେ ପହଞ୍ଚିବି, ସମସ୍ତଙ୍କୁ ଦେଖା କରିବି, କାହାର କାହାର କ'ଣ ଅଧୁରା ସବୁ ସ୍ୱପ୍ନ ରହିଛି ତାହା ପଚାରି ବୁଝିବି, ସମ୍ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରିବି।